ଅଧିକାର ମୋତେ ଦରକାର କହି ଏନ୍ଏସି ସମ୍ମୁଖରେ ଧାରଣାରେ ବସିଲେ କାଉନସିଲର। ଏନ୍ଏସି ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟର ତଦନ୍ତ ଦାବି କରିବା ସହ ମୋ ଅଧିକାର ମୋତେ ଦରକାର କହି କୋଦଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ କାଉନସିଲର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବ୍ୟାପକ ଦୁର୍ନୀତି, ଅର୍ଥ ଅନିୟମିତତା, କାଉନସିଲ ବୈଠକରେ ପ୍ରସ୍ତାବ ଆଗତ ନକରି ବିଭିନ୍ନ ପ୍ରକଳ୍ପ ନିର୍ମାଣ, ଦୋକାନ ଗୃହ ଆବଣ୍ଟନରେ ପ୍ରିୟ ପ୍ରୀତି ତୋଷଣ, ପୋଖରୀ ଲିଜ୍ରେ ଜାଲିଆତି ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ କୋଦଳା ଏନ୍ଏସିର 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ଆଜି କାର୍ଯ୍ୟାଳୟ ପରିସରରେ ଆଖିରେ କଳାପଟି ବାନ୍ଧି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ହେଲେ କ'ଣ ରହିଛି କାଉନସିଲରଙ୍କ ଦାବି, ଆସନ୍ତୁ ଜାଣିବା। ହେଲେ ଏନ୍ଏସିରେ ସରକାରୀ ଅର୍ଥ ଅନିୟମିତତା ଓ ଏକଚାଟିଆ ଶାସନ ସାଙ୍ଗକୁ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ ହୋଇଛି। ସେହିପରି ଯାହା ସୂଚନା ରହିଛି, ଯନ୍ତ୍ରୀଙ୍କ ବଦଳି ପରେ ମଧ୍ୟ କାହିଁକି ରିଲିଫ୍ କରାଯାଉନି? କ'ଣ ରହସ୍ୟ ନା ଭିତିରିଆ କିଛି ସମ୍ପର୍କ ରହିଛି? ଜଣେ ଯନ୍ତ୍ରୀଙ୍କୁ ରିଲିଫ୍ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଜାଣି ନୀରବ କାହିଁକି ବୋଲି ପ୍ରଶ୍ନ ଉଠୁଛି। ସବୁ ଘଟଣାକୁ ନେଇ ଧାରଣା ଦେଇଥିବା କାଉନସିଲର ଶ୍ରୀ ପାଢ଼ୀଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଫୋନ୍ ଯୋଗେ କଥା ହେବା ପରେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଗତ ମାସରେ ନଅ ଜଣ କାଉନସିଲର ସମାନ ଅଭିଯୋଗ ନେଇ ଧାରଣା ଦେଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଧାରଣାରତ କାଉନସିଲରଙ୍କ ଅଭିଯୋଗକୁ ନେଇ ଅଧ୍ୟକ୍ଷ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଭଗବାନ ପାଢ଼ୀ, କୋଦଳା ଏନ୍ଏସିର କାଉନସିଲର, 11 ନମ୍ବର ୱାର୍ଡ଼ର। ମୁଁ ଆଜି ବସିବାର କାରଣ ଏହିକି ଯେ ମୋ ୱାର୍ଡ଼ ପାଇଁ ମୋର ଯେତିକି ଅଧିକାର ରହୁଛି, ମୋତେ ସେ ଅଧିକାର ଫେରାଇବା ଦାବିରେ ମୁଁ ଏଇଠି ବସିଛି। ପ୍ରଥମ କଥା ହେଲା, ଏଇଠି ଯେଉଁ ଜେଇ ଅଛନ୍ତି ଦୀପିକା ବେହେରା, ସିଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଆମ ଏନ୍ଏସିକି ଏମିତି ଜଣେ ଜେଇ ମିଳିଛନ୍ତି ଯେ ଲୋକପ୍ରତିନିଧିକି କାହାକୁ ମଧ୍ୟ ଖାତିର କରୁନାହାନ୍ତି। ଏକଛତ୍ରବାଦ ଶାସନ କରିକି ଚଲେଇଛନ୍ତି। ଯଦି କୌଣସି ଲୋକପ୍ରତିନିଧି ପଚାରିବେ, ତାକୁ ଦୁର୍ବ୍ୟବହାର କରୁଛନ୍ତି। ଏନେଇ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଚେୟାରମ୍ୟାନ୍। ମୁଁ ଭାବୁଛି ଚେୟାରମ୍ୟାନ୍ଙ୍କ ସହିତ ଜେଇଙ୍କର ଯେମିତି କି ଭିତିରିଆ ସମ୍ପର୍କ ଅଛି, ଯାହାଫଳରେ ଆମେ ଏତେ ଅଭିଯୋଗ କଲା ପରେ ମଧ୍ୟ ତାପରେ କୌଣସି ଆକ୍ସନ୍ ନେଉନାହାନ୍ତି ଏବଂ ନା ନେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର। ଏଣୁକରି ବାଧ୍ୟ ହୋଇକରି ମୁଁ ଆଜି ଧାରଣାରେ ବସିଛି। ବହୁତ ଗୁଡ଼ିଏ ଜିନିଷ ରହିଛି। ଏବେ ଦେଖନ୍ତୁ, ପ୍ରାୟ 15 ଟୁ 20 ଲକ୍ଷ ଟଙ୍କାର ଗଛ ଏମାନେ ଆଣି ଦେଇଛନ୍ତି ବିନା କାଉନସିଲର ନଲେଜରେ। ମାଛ ଗୋଟା ଦେଇଦେଲେ ବିନା କାଉନସିଲର ନଲେଜରେ। ଏକଛତ୍ରବାଦ ଶାସନ କରୁଛନ୍ତି ଏଇଠି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ଏକଛତ୍ରବାଦ ଶାସନରେ ଆମେ ଅତିଷ୍ଠ ହୋଇସାରିଲୁଣୁ। ତେଣୁକରି ମୁଁ ଆଜି କଳା ବ୍ୟାଜ୍, ଆଖିରେ ଅନ୍ଧ ପୁଟୁଳି ବସିକିରି ବସିବାର କାରଣ ଏହିକି ଯେ ପ୍ରଥମେ ମୋ ୱାର୍ଡ଼ ପାଇଁ ଯେତିକି ମୋର ଅଧିକାର ଅଛି, ମୋତେ ସେତିକି ଅଧିକାର ମୋତେ ଫେରାନ୍ତୁ, ନହେଲେ ମୁଁ ଏଇ ନେଇ ମୁଁ ଅଲରେଡ଼ି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିସାରିଲିଣି ଏବଂ ପି ଡି ଡୁଡ଼ାଙ୍କ ସହିତ ମଧ୍ୟ ଆଲୋଚନା କରିସାରିଲିଣି ଏବଂ ସ୍ଥାନୀୟ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରିସାରିଲିଣି। ବର୍ତ୍ତମାନ ମୁଁ ଏଇଠି ବସିବାର ପ୍ରାୟ 3ରୁ 4 ଘଣ୍ଟା ହେଇଗଲା ପରେ ମଧ୍ୟ ଇଓ ସାର୍ ମୋ ସହିତ ଆଲୋଚନା କରିବା ପାଇଁ ଆସୁନାହାନ୍ତି କି ଅଧ୍ୟକ୍ଷ ମହୋଦୟ କାର୍ଯ୍ୟାଳୟ ଥିଲେ ମଧ୍ୟ ମୋ ସହିତ ଆଲୋଚନା କରିବା ପାଇଁ ଆସୁନାହାନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ପାଇଁ ସେମାନେ ଆସୁନାହାନ୍ତି, କି ଭୟ ତାଙ୍କର ଅଛି ଏବଂ ଜେଇଙ୍କ ସହିତ କି ସମ୍ପର୍କ ଅଛି? ମୋର ପ୍ରଥମ ଦାବି ହେଉଛି ଯେ ଜେଇଙ୍କୁ ତୁରନ୍ତ ଏଇଠୁ ବଦଳି କରାଯାଉ ଏବଂ ଯେକୌଣସି କାମ ବାହାରିବ, ସମସ୍ତଙ୍କ ନଲେଜରେ କରାଯାଉ, ଚୋରା ଲୁଚାରେ ନ କରାଯାଉ ଏବଂ ଟେଣ୍ଡର ଫିକ୍ସିଂ ନ କରାଯାଉ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟିଭି।